ଚଡ଼କ ମଡ଼କ ବାଡ଼େକ ଆସିବ, ତାଡ଼ କରେ ଘାରି ଦେବ, ତଡ଼କ ତୀକ୍ଷ୍ଣ ହୋଇବ ଯେ ବିଘ୍ନ, ଏକଥା ଆନ ନୁହିବ, ପଥଚ୍ୟୁତ ହୋଇ ପଥିକ ସକଳ ପଥର ରୂପ ପୂଜିବେ। ଦର୍ଶକ ବନ୍ଧୁ, ବହୁ ଅନୁରୋଧ ପରେ ଶେଷରେ ନନା ଖୋଲିଦେଲେ ସେ ଗ୍ରନ୍ଥର ନାଁ। ତ ଆପଣ କହୁଛନ୍ତି ଯେତେ ଗୋଳ ହବ ପୂର୍ବ ଡାଳ ମୋର ଛିଡ଼ିନ ପଡିବ। ହଁ, ପୂର୍ବ ପଟେ ଯୋଉ ଡାଳ ଅଛି, ପୂର୍ବ ପଟରେ ଯୋଉ ବର୍ତ୍ତମାନ ବଉଳ ଗଛରେ ବର ଗଛ ହେଇଛି, ଏତେ ମୋଟା ବଉଳ ଗଛରେ ବର ଗଛ ବାହାରିଛି, ସିଏ ଅଦା ହେଇପଡ଼ିବ। ଚାହୁଁ ଚାହୁଁ ଅନ୍ଧକାର ଗ୍ରାସିବ ଯେ ମୋହି, ଉଜ୍ଜଳ ଦିଶିବ ଅସ୍ତ ଗିରିରେ ଗୋସାଇ। ଆଉ ଗୋଟେ ଦ୍ୱାର ଖୋଲିବ ପୁରୀରେ, ପୁରୀରେ ହଁ, ପୁରୀ ଖୋଲିବ ଗୋଟେ ପଞ୍ଚମ ଦ୍ୱାର। ହଁ, ପଞ୍ଚମ ଦ୍ୱାର ଗୋଟେ ହବ। ଦକ୍ଷିଣ ପାରୁଷ ମୋବଟ ପ୍ରକାଶ ତେଣୁ ଦେଖୁଥାନ୍ତି ବିହି, ଦହିବ ଜଗତ ଦେଖୁଥିବେ ସତ୍ୟ କଳଙ୍କ ଧୋଇବା ପାଇଁ, ଦିନୁ ଦିନୁ ବହୁ ବିପତ୍ତି ପଡ଼ିବ ଦେଖ ଏ ଉତ୍କଳ ଭୂଇଁ। ନମସ୍କାର ଦର୍ଶକ ବନ୍ଧୁ, ତେବେ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଯାଇଛି ନେମାଳ ପୀଠରେ। ଆଉ ନେମାଳ ପୀଠରେ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର 14ତମ ପିଢ଼ି, ଆଉ ନେମାଳ ପୀଠର ମହନ୍ତ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀ ମହାରାଜ। ତେବେ ଆପଣମାନଙ୍କର ବାରମ୍ବାର ଥିଲା ଚ୍ୟାନେଲରେ ଗୋଟିଏ ଅନୁରୋଧ, ଆପଣ ଥରେ ନେମାଳ ପୀଠର ମହନ୍ତଙ୍କୁ ଭେଟନ୍ତୁ, ଆଉ ମାଳିକା ବିଷୟରେ କିଛି ଆଲୋଚନା କରନ୍ତୁ। ତେବେ ଆପଣମାନେ ଦେଲେ ଆଦେଶ, ଟିମ୍ ଆଜି ପହଞ୍ଚିଯାଇଛି ପୀଠରେ। ଆମେ ବର୍ତ୍ତମାନ ଅଛୁ ମହନ୍ତ ମହାଶୟଙ୍କର ବାସଭବନରେ, ପରିବାରର ଲୋକ, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ପରିବାର ଲୋକ, 14ତମ ପିଢ଼ି ମହନ୍ତ ମହାରାଜ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀ। ତେବେ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆମର ଦର୍ଶକ ବନ୍ଧୁମାନେ କହୁଥିଲେ ଯେ କି ସରସ୍ୱତୀ ସେମାନଙ୍କର ଗୋଟେ ଥର ଅନୁରୋଧ, ଆପଣ ଥରେ ମହନ୍ତ ମହାରାଜଙ୍କୁ ଥରେ ଭେଟନ୍ତୁ। ତେବେ ଯାହା ହେଉ, ଆପଣ ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ, ଏଥିପାଇଁ ଚିର ଋଣୀ ରହିବ ଆମ ଚ୍ୟାନେଲ ଆପଣଙ୍କ ପ୍ରତି। ତେବେ ବର୍ତ୍ତମାନ ମାଳିକା ନେଇ ଯେଉଁ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ଜନମାନସରେ, ସମସ୍ତେ କହୁଛନ୍ତି ସମୟ ପାଖେଇ ଆସିଲାଣି, କ'ଣ କହିବେ ଆପଣ? ଓଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ବର୍ତ୍ତମାନ ସମୟ ବହୁ ଟିଭି ଏବଂ ମୋବାଇଲ ମିଡ଼ିଆରେ ମୁଁ କହିଛି, ଆଉ ବାବୁଙ୍କ ଠାରୁ ଶୁଣୁଛି, ତାକୁ ସବୁ କାଟି ଦେଇଛନ୍ତି, ଅଳ୍ପ ବାହାର କରିଛନ୍ତି। ତେଣୁ ବର୍ତ୍ତମାନ ସମୟ ଆଗକୁ ଭଲ ନାହିଁ ବୋଲି ମହାପୁରୁଷ ପ୍ରମାଣ କରିଛନ୍ତି, ତେଣୁ ଲେଖିଛନ୍ତି, ଚଡ଼କ ମଡ଼କ ବାଡ଼େକ ଆସିବ, ତାଡ଼ କରେ ଘାରି ଦେବ, ତଡ଼କ ତୀକ୍ଷ୍ଣ ହୋଇବ ଯେ ବିଘ୍ନ, ଏକଥା ଆନ ନୁହିବ, ପଥଚ୍ୟୁତ ହୋଇ ପଥିକ ସକଳ ପଥର ରୂପ ପୂଜିବେ, ପଥର ଭାବନା ଚିତ୍ତରେ ରଖିଣ ମନକୁ ମନାଉଥିବେ, ଜ୍ୱନିର ବିଚାର ନ ଧରି ଆଚର ଏକ ଅଙ୍ଗେ ସଙ୍ଗ କରି, ଆମ୍ଭେ ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ଯେ ସମ କାମ କଳାରେ ବିହରି, ପଥଚ୍ୟୁତ ହୋଇ ପବିତ୍ର ହରାଇ ଜ୍ଞାନ ଦେଉଥିବେ ରହି, ଆକୁ ତାଟକା ହୋଇଣ ତଟସ୍ଥ ପରାଏ ଅଛୁତ ବସିଛି ଚାହିଁ। ତେଣୁ ବର୍ତ୍ତମାନ ଏଭଳି ସମୟ ଆସିବ, ଯାହାକି ମହାମାରୀ ଆଗରୁ ଆସିଥିଲା, ଆପଣମାନେ ଜାଣିଥିବେ, ଯାହାକୁ ଡାକ୍ତରମାନେ କିଛି ତାର ଅନ୍ତ ପାଉନାହାନ୍ତି, କରୋନା। ତେଣୁ କରୋନା ଭଳି ଆହୁରି ମହାମାରୀ ବି ଆସିବ, ଯାହାକୁ ଡାକ୍ତରମାନେ ଅନ୍ତ ପାଇବେ ନାହିଁ ବୋଲି ମହାପୁରୁଷ ପ୍ରମାଣ କରିଛନ୍ତି, ବହୁ ମାଳିକାରେ ସେ ପ୍ରଚାର କରିଛନ୍ତି। ବର୍ତ୍ତମାନ ଯେଉଁ ମାଳିକା ମୁଁ କହିବି, ଯୁଗ ଉପଯୋଗୀ ମାଳିକା କହୁଛି, ଯେ ପରିପ୍ରକାଶ ନୁହେଁ, ଏ ଯାହାକୁ ଯେଉଁ ବିପଦ କହିଲି ଏ ପରିପ୍ରକାଶ ନୁହେଁ, କହୁଛି ରାମ ତୋ ଶୁଣରେ କଳି ଯୁଗ ଭାରତୀ, ଲୋକ ଖଳବଳ ହୋଇବେ ଜ୍ଞାନ ଛାଡ଼ିଣ ନୀତି, ନୀତି ଜ୍ଞାନ ଲୋକ ଛାଡ଼ିଣ ହେବେ ଅପୂର୍ବମତା, କ୍ଷିତି ମତି ତାଙ୍କ ନଥିବ ମାୟା ମୁହଁରେ ଚିନ୍ତା, ଅତି ବଡ଼ ବୋଲି ବୋଲିବେ ଜ୍ଞାନ ନଥିବ ଦେହି, ଜ୍ଞାନବ ଜ୍ଞାନକୁ ଶିଖିବେ ବିଜ୍ଞାନୀଟି ବୋଲାଇ, ବିଜ୍ଞାନ ବଳରୁ ପୃଥିରୁ ଅଷ୍ଟ ରତ୍ନ ଖୋଳିବେ, ରତ୍ନହୀନ ହୋଇ ବସୁଧ୍ୟା ବିକଳିତ ହୋଇବେ, ବିଧବା ନାରୀ ପରାୟ ଯେ ମାତା ଦିଶିବ ଦହିଁ, ଅଳଙ୍କାର ଶୂନ୍ୟ ହେବାରୁ ମାତା ବେରୂପ ତହିଁ,
ଭାଇ ବୋହୁ ମାତୃହରଣ ବାରମ୍ବାର କରିବେ, ଭଉଣୀ ସଙ୍ଗତେ ରହିଣ ଦିନ କାଳ ହରିବେ, ଅତି ବିଚିତ୍ର କଥାମାନ କଳି କାଳରେ ହେବ, ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ ଶବ୍ଦ ଭରା ହୋଇବ, ଶସ୍ୟ ନ ଫଳିବ ପୃଥିବୀରେ, ଶ୍ରୀ ହାନି ଯେ ହେବ ରଜାକର ଅବିବେକରେ ଅତି ବୃଦ୍ଧି କରିବ। ତେଣୁ ବର୍ତ୍ତମାନ ସେ ସମୟ ବି ଆସିଯାଇଛି। ଶେଷ ପଦଟି କ'ଣ କହିଲେ ରଜାଙ୍କର ଅଭି ଶେଷ ଲାଇନ୍ଟି ଆପଣ କ'ଣ କହିଲେ ରଜାଙ୍କର କର ଆଚ୍ଛା କର ଅଭିବୃଦ୍ଧି ହେବ ଅଭିବୃଦ୍ଧି ହେବ ଆଚ୍ଛା ଏଇ ଯେଉଁ ଆପଣ ପଦଟି କହିଲେ ଏଇଟା କୋଉ ଗ୍ରନ୍ଥରୁ ଉଦ୍ଧୃତ ହେଇଛି? କଳି କାହାଣୀ। କଳି କାହାଣୀ ମାର୍କେଟରେ ବୋଧେ ତାର ପ୍ରିଣ୍ଟ ନାହିଁ? ନାହିଁ ପ୍ରିଣ୍ଟ ନାହିଁ। ରଜାଙ୍କର କର ବଢିବ, ବର୍ତ୍ତମାନ ସବୁ ବଢୁନି କି? ତମେ ଗ୍ୟାସ କିଣୁଥିଲ 1800 ଟଙ୍କା 900 ଟଙ୍କା, ବର୍ତ୍ତମାନ 1150 ଟଙ୍କା ହେଲାଣି। ଇଏ କୋଉଠୁ ବଢୁଛି? କୋଉଠୁ କର ବୃଦ୍ଧି ହେଇଛି? ୟାକୁ ତ ପୁଣି କିଏ ମୁଖ୍ୟ ଲୋକ କରୁଛି? ତେଣୁ ମହାପୁରୁଷ ଆହୁରି ବି ଲେଖିଛନ୍ତି, ଦକ୍ଷିଣ ପାରୁଷ ମୋ ବଟ ପ୍ରକାଶ। ଆପଣମାନେ ଯିଏ ନେମାଳ ଆସିଥିବେ, ନେମାଳରେ ଦେଖିଥିବେ ମହାପୁରୁଷଙ୍କର ଗୋଟିଏ ବଟ ଅଛି ଦକ୍ଷିଣ ପାର୍ଶ୍ୱରେ, ମୁଖ୍ୟ ବଟ ତାଙ୍କ ପାଖରେ ଯିଏ ଥିଲା ବିରାଟ ଗୋଲେଇ, 15-17 ଫୁଟ ଗୋଲେଇର, ସେ 99 ବାତ୍ୟାରେ କାଳ ହେଇଗଲେ। ତେଣୁ ତାଙ୍କର ଗୋଟେ ଓହଳ ଦକ୍ଷିଣ ପଟରେ ଅଛି, ଓହଳ ଏତେ ମୋଟା ହେଇଗଲାଣି ସେ ଗଛ, ଦକ୍ଷିଣ ପଟରେ ଦେଖିବ, ଦକ୍ଷିଣ ପଟଟା ଏଇପଟ, ଦକ୍ଷିଣ ପାରୁଷ ମୋବଟ ପ୍ରକାଶ ତେଣୁ ଦେଖୁଥାନ୍ତି ବିହି, ଦହିବ ଜଗତ ଦେଖୁଥିବେ ସତ୍ୟ କଳଙ୍କ ଧୋଇବା ପାଇଁ, ଦିନୁ ଦିନୁ ବହୁ ବିପତ୍ତି ପଡ଼ିବ ଦେଖ ଏ ଉତ୍କଳ ଭୂଇଁ, ସ୍ୱରାଜ୍ୟ ଗଢ଼ିବ ସମରାଙ୍ଗୀ ହେବ ବିଶ୍ୱ ଦରବାର ପାଇଁ, ଦେଖି ଠାଣି ମାଣି ଭାରତର ପୁଣି ବିଦେଶୀ ଚକିତ ହୋଇ, ବିଧର୍ମୀ ମାତିବେ ଗୋଳ ଆରମ୍ଭିବେ ଚହଳ ପଡ଼ିବ ମହି, ବହୁ ଅତ୍ୟାଚାରୀ ହେବେ ନର ନାରୀ ଧର୍ମ ଲୁଚିବ ଯାଇ, ସହି ନ ପାରିବେ ଭାବି ଦିନ ନେବେ ଭକ୍ତ ଭାବେ ତ୍ରାହି ତ୍ରାହି। ତେଣୁ ଏଇଭଳି ସମୟ ବର୍ତ୍ତମାନ ଆସି ଉପସ୍ଥିତ ହେଇଛି। ତେଣୁ ଆହୁରି ବି କହିଛନ୍ତି, ଏମନ୍ତ ଯେ ସାରମର୍ମ ଶୁଣୁଥା ନନ୍ଦନ, ବିଚଳିତ ନ ହୁଅ ତୁ ଚିତ୍ତେ କର ଧ୍ୟାନ, କ୍ଷେତ୍ର ଠାରୁ ଶ୍ରୀକ୍ଷେତ୍ର, ନେମାଳ କ୍ଷେତ୍ରରୁ ଶ୍ରୀକ୍ଷେତ୍ର, ଗୋଳ ଆରମ୍ଭିବ ପୂର୍ବପଟ ଡାଳ ମୋର ଛିଡ଼ି ନ ପଡ଼ିବ, ନେମାଳର ଶ୍ରୀକ୍ଷେତ୍ର ଗୋଳ ଆରମ୍ଭ ହବ। ଏଇଟା ପୁଣି କାହିଁକି ହବ? ଏଇଟା ପୁଣି କାହିଁକି ହବ? ଆର କାରଣଟା କ'ଣ? କଣ ଲୋକ ଲୋକଙ୍କ ଭିତରେ ହେଇକିରି ହବ ଆଉ କ'ଣ, ସବୁଆଡ଼େ ଗୋଳ ଟିକେ ଟିକେ ହେଇଗଲାଣି, କୋଉଟା ବଡ଼ ଆକାର ନେବ, ବଡ଼ ଆକାର ଧାରଣ କରିବ। ଆଚ୍ଛା, ତ ଆପଣ କହୁଛନ୍ତି ଯେତେ ଗୋଳ ହବ ପୂର୍ବ ଡାଳ ମୋର ଛିଡ଼ି ନ ପଡ଼ିବ। ହଁ, ପୂର୍ବପଟେ ଯେଉଁ ଡାଳ ଅଛି, ପୂର୍ବପଟରେ ଯେଉଁ ବର୍ତ୍ତମାନ ବଉଳ ଗଛରେ ବର ଗଛ ହେଇଛି, ଏତେ ମୋଟା ବଉଳ ଗଛରେ ବର ଗଛ ବାହାରିଛି, ସିଏ ଗଦା ହେଇପଡ଼ିବ, ସଙ୍କେତ ମିଳିବ, ସଙ୍କେତ ମିଳିବ। ଏଇଟା ଏଇଟା ଲେଖିଛନ୍ତି, ସେ ହବ କି ନାହିଁ ଆମେ କେମିତି କହିବା ସଠିକ କଥା, ଯାହା ଲେଖିଛନ୍ତି ସବୁ ତ ସତରେ ରୂପାନ୍ତର ତ ହେଉଛି। ହଁ, ଇଏ କାହିଁ ନ ହବ? ପୂର୍ବପଟ ଡାଳ ମୋର ଛିଡ଼ି ନ ପଡ଼ିବ, ମହି ଅସମ୍ଭାଳ ହେବ ଶୁଣୁଥାରେ ସୁତ, ନ ବୁଝିବେ ଜନେ କେହି ଏହି ଜ୍ଞାନ ତତ୍ତ୍ୱ, ମୋର ବଂଶେ ଫୁଣି ଲାଗିଥିବ ଯେ କଳଙ୍କ, ତାହି ଟାପରା କରିବେ ଦକ୍ଷିଣ ନାସ୍ତିକ, ଝିଙ୍କାରୀ ମାତିବ ବଟ ପତ୍ର ଯିବ ଖାଇ, ଏ କିଛି ଦିନ ତଳେ ସବୁ ଖାଇଯାଇଥିଲା ଜାଣିଥବ, ଢିଙ୍କାରୀ ମାତିବେ ବଟ ପତ୍ର ଯିବେ ଖାଇ, ଅନନ୍ତ ପରୀକ୍ଷା ଗୋଟିଏ ଅନ୍ତ ନ ମିଳଇ, ଚଗଲା ବାବନା ଫୁଣି କରୁଥିବେ ଖେଳ। ତାଙ୍କ ନାଁ ମୁଁ ଖୋଲୁନି, ନାଁଟା ଗୁପ୍ତ ରଖିଲି, କିନ୍ତୁ ଚଗଲା ବାବନା ଖାଲି କହିଲି। ସିଏ ପୁଣି କିଏ? ସିଏ ପୁଣି କିଏ?
ସେ ଜଣେ ବାବୁ କଟକର ଅଛନ୍ତି, ଆଉ ଜଣେ ବାବୁ ପାରାଦୀପ ଇକୋ କମ୍ପାନୀର ଅଛନ୍ତି। ଆଚ୍ଛା, ତାଙ୍କ ନାଁ ମୁଁ ଖୋଲୁନି। ତେଣୁ ମହାପୁରୁଷ ଲେଖିଛନ୍ତି, ଜଗନା ଭାବନା ଦୁହେଁ କରୁଥିବେ ଖେଳ, ଗାଦିଭାର ଗଗନର ହେବ କଳମ। ଆପଣ ଫିରିଙ୍ଗି ଯେକାଳେ ଆସି ପଶିବ ଶରଣ। ଫିରିଙ୍ଗି କ'ଣ ଜାଣିଛ? ଫିରିଙ୍ଗି କେଉଁଟା କହୁଛନ୍ତି ଆପଣ? ବ୍ରିଟେନକୁ କହୁଛନ୍ତି? ବ୍ରିଟେନ, ଇଂଲଣ୍ଡ, ଯେ ଧଳା ଲୋକ। ଧଳା ଲୋକ? ଆଚ୍ଛା, ଲେଖିଛନ୍ତି ଏୟା। ଆଉ ସେ ଫିରିଙ୍ଗି କେମିତିଆ କ'ଣ, ସେ କି ଆଉ କୋଉ ଇଏରେ ଆସିବ ମୁଁ ଧଳା ଲୋକ ଆସି ଶରଣ ପଶିବେ। ହଁ, ଫିରିଙ୍ଗି ଯେକାଳେ ଆସି ପଶିବ ଶରଣ, କପାଳେ ବାନ୍ଧିବ ପାଗ ଶୁଣୁଥା ନନ୍ଦନ, କ୍ଷେତ୍ର ଚୂଡ଼ା ମଣି ଫୁଣି କରୁଥିବେ ଲୀଳା, କ୍ଷୟ ଯିବ ଧନ ବୃତ୍ତି ଶୂନ୍ୟ ହବ ଖଳା। ଶୂନ୍ୟ ହବ ଖଳା? ହଁ, ଧାନ ଆଉ ଆସିବନି ତମର ଖଳାକୁ। ଆଚ୍ଛା, ଶସ୍ୟହାନି ହବ? ହଁ, ଶସ୍ୟହାନି ହବ, ଶସ୍ୟହାନି, ଶସ୍ୟହାନି। ଋଷ ପଣ କରି ଫୁଣି ଋଷି ବସିଥିବ, ଦେଶ ବିଦେଶରୁ ଭକ୍ତ ଭିଡ଼ ଯେ ଲାଗିବ, ଅଷ୍ଟଗିରି ଅଟଇ ଯେ ସେ ପବିତ୍ର ଭୂମି, ଗୋଳ ଲଗା ଏଣଥିବେ ନନ୍ଦସୂତ ଜନ୍ମୀ, ଗଗନା ପବନା ଯେବେ ହୋଇଯିବେ ମେଳ, ବିରଜା ମଣ୍ଡଳେ ଯଜ୍ଞ ହେବ ସେଇ କାଳ, କାଳ ଧରଣୀ ଗ୍ରାସିବ ଶୁଣୁଥା ନନ୍ଦନ, ସାଗର ଲଙ୍ଘିବ କୂଳ ଶୁଣ ବାରମ୍ବାର, ତିନି ତେର ତେଇଶକୁ ଠାବ ତୁ କରିବୁ। ଏ ଯେଉଁ ତିନି ତେର ତେଇଶ କହିଲି, ବିବେକୀ ଲୋକମାନେ ତାକୁ ବିଚାର କରି ସେ ଦିନ ସ୍ଥିର କରିବେ। ଆଚ୍ଛା, ବହୁ ଜ୍ଞାନୀ ଗୁଣୀ ଅଛନ୍ତି, ଏହାକୁ ସେ ବିଚାର କରିବେ। ଆମେ ଅଜ୍ଞାନୀ ଲୋକ, ଆମେ ତାକୁ ବିଚାର କରିପାରୁନୁ ମହାପୁରୁଷ ଲେଖାକୁ। ତିନି ତେର ତେଇଶକୁ ଠାବ ତୁ କରିବୁ, ବାରି ବାର ଠାବ କରି ବ୍ରଜାଙ୍ଗେ ଲେଖିବୁ। ଆଚ୍ଛା, ବୀରତ୍ୱ ଭାଙ୍ଗିବ ଫୁଣି ନାସିବ ଗାରିମା, ସେକାଳେ ନିର୍ଘାତ ସିନ୍ଧୁ ଲଙ୍ଘିବ ଯେ ସୀମା, ଚାହୁଁ ଚାହୁଁ ଅନ୍ଧକାର ଗ୍ରାସିବ ଯେ ମହି, ଉଜ୍ଜଳ ଦିଶିବ ଅଷ୍ଟଗିରିରେ ଗୋସାଇଁ, ସେକାଳେ ଉଲୁକାପାତ ହେବ ଭାରି ଭାରି, ବାତ ଘାତେ ଭୂମଣ୍ଡଳ ହେବ ହତଶିରି, ଜଳ ସ୍ରୋତେ ହୁଙ୍କାର ଏବ ହବ ମଣ୍ଡଳ, ଯଜ୍ଞ ଆରମ୍ଭି ଶ୍ରୀଧର ଦେବେ ଶାନ୍ତି ଜଳ, ଚଳ ଅଚଳ ହୋଇବ ଶୁଣୁଥା ନନ୍ଦନ, ମନ୍ତ୍ର ଯନ୍ତ୍ର ତନ୍ତ୍ରମାନ ନ ରହିବ ଜ୍ଞାନ, ବିଜ୍ଞାନ ଯନ୍ତ୍ର ସକାଳେ ଚଳି ନ ପାରିବ, ନନ୍ଦସୂତ ବସି ଫୁଣି ଖେଳ ଲଗାଇବ, ପାଞ୍ଚି କରି ପାଞ୍ଚ ସୂତ୍ରୀ ଲାଗିଥିବ ଖେଳ, ଶରଣ ମାଗେ ଅଛୁତ ପାଦ ପଦ୍ମ ସ୍ଥଳ। ଏ ଯେଉଁ ସମୟ ଆସୁଛି, ଆ ପାଇଁ ମହାପୁରୁଷ ଯେତେବେଳେ ଔଷଧ ବି ଲେଖିଛନ୍ତି। ଔଷଧ କ'ଣ ଲେଖିଛନ୍ତି? ନାମକୁ କରତୁ ସାର ସମ୍ପଦ, ନାମୀ ହେଲେ ନଲା ଗଇ ବିପଦ, ଅଛୁତ ନାମ ଥିବୁ ଯେବେ ଆଶ୍ରୟ କରି, ଆଜ୍ଞାରୁ କହେ ତୋତେ କଳି ସିରି, ଉଭା ଧନତକ ଚୋର ହରିବେ, ପୋତା ଧନତକ ବାସୁକି ନେବେ, ଦିନୁ ଦିନୁ ହେବ ପାତକ ଭାରି, ଧର୍ମ ବିନୁ ହେବ ଏହତ ସିରି, ଆମ୍ବ ବେଲ ନିମ୍ବ ବଉଳ କଢ଼ି, କଦମ୍ବ ଫୁଟିବ ଯୋଡ଼ିକି ଯୋଡ଼ି, ବିଷମୟ ଫଳ ଫୁଲ ଧରିବ, ଦକ୍ଷିଣେ ନିର୍ଘାତ ପଡ଼ିବ ଧୁର୍ବ, ଦିବ୍ୟ ସିଂହ ଥିବ ସେଇ ବେଳର, ପୃଥିବୀ ହୋଇଯିବ ଘନ ଅନ୍ଧାର। ମହାପୁରୁଷ ଯେଉଁ ଲେଖିଛନ୍ତି, ସାତ ଦିନ ସାତ ରାତ୍ରଟି ରାତ୍ର ହେବ ନିଶ୍ଚୟ, ସେ ସମୟ ଆଗକୁ ଆସୁଛି। ଏ ଯେଉଁ ଅଙ୍କ କହିଲି, ଜ୍ଞାନୀ ଗୁଣୀ ମାନେ ଅଙ୍କ କଷି ବାହାର କରିବେ। ତିନି ତେର ତେଇଶ, ତିନି ତେର ତେଇଶ, ତିନି ତିନି ତେର ତେଇଶ ଯେଉଁଟା ଆପଣ କହିଲେ। ତେଣୁ ଦିବ୍ୟ ସିଂହ ଥିବେ ସେହି ବେଳର, ପୃଥିବୀ ହୋଇଯିବ ଘନ ଅନ୍ଧାର, ସବୁ ପାଞ୍ଚ ପାଞ୍ଚ ସମୟ ଯିବ, ତେବେ ସେ ପଞ୍ଚମ ଦ୍ୱାର ଖୋଲିବ। ଆଉ ଗୋଟେ ଦ୍ୱାର ଖୋଲିବ ପୁରୀରେ, ପୁରୀରେ, ହଁ, ପୁରୀ ଖୋଲିବ ଗୋଟେ ପଞ୍ଚମ ଦ୍ୱାର। ହଁ, ପଞ୍ଚମ ଦ୍ୱାର ଗୋଟେ ହବ, ମହାପୁରୁଷ ତ ଲେଖିଛନ୍ତି। ଆଉ ଚାରିଟା ଦ୍ୱାର ତ ଅଛି, ଚାରିଟା ତ ଅଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଚାରିଟା ଅଛି। ଆଉ ଗୋଟେ କୋଉଠି କରିବେ, କିଏ କହିବ? ବର୍ତ୍ତମାନ ଚାରି କର ଯାକ ଗାଡ଼ ଖୋଳା ହେଲା,
ତେଣୁ କେତେବେଳେ କ'ଣ ସମୟ ଆସିବ କିଏ କହିବ ସେ କଥା। ତେବେ ଦର୍ଶକ ବନ୍ଧୁ, ଯେଉଁ ଭାଇମାନେ ପୁରୀରୁ ଏହି ଭିଡ଼ିଓଟି ଦେଖୁଛନ୍ତି, ସେମାନେ କୁହନ୍ତୁ ପଞ୍ଚମ ଦ୍ୱାର କୋଉଠି ଖୋଲିବାର ସମ୍ଭାବନା ଅଛି? ରଜାଙ୍କ କଥା ଯେତେବେଳେ ପଡିଛି, ଦିବ୍ୟ ସିଂହ ଥିବ ସେହି ବେଳର ପୃଥିବୀ ହୋଇଯିବ ଘନ ଅନ୍ଧାର, ସାତ ଦିନ ସାତ ସବୁ ପାଞ୍ଚ ପାଞ୍ଚ ସମୟ ଯିବ, ତେବେ ସେ ପଞ୍ଚମ ଦ୍ୱାର ଖୋଲିବ। ପଞ୍ଚଭୂତର ଏ ପ୍ରଳୟ ରାଶି, ଭୁଭା ରାକୁନା ରାମ ଜୀବରେ ଗ୍ରାସୀ, ସେକାଳେ ମୀନ ଶନି ଚଳିଥିବ, ନାସିବ କାଳ ହେବ ଜଳ କେଳି, ଅଛୁତ କହି ଗୁରୁସ୍ମରଣ ଯେଉଁଥିରେ ଅଛି ସେ କଥାଟା ମୁଁ କାହାକୁ କହୁନି। ଏଇଠି ମୁଁ ମୋର ବକ୍ତବ୍ୟ ଶେଷ କରିବି। ନାଇଁ, କାହିଁକି ଆପଣ ଗୁପ୍ତ କାହିଁ ରଖିଲେ? ନା, ସେ କଥାଟା କୁହାଯିବନି କେଉଁଥିରେ ଅଛି, ଏ ମାଳିକା କଥାଟା କୁହାଯିବନି। ଆଚ୍ଛା, ଏଇଟା କୁହାଯିବ କେଉଁ ଅଞ୍ଚଳ ଏଇଟା ଆସିଛି ବା କେଉଁଠି ଏଇଟା ଉଦ୍ଧାର କରିଛନ୍ତି କୁହାଯିବନି। ଆଚ୍ଛା, ନା ଗୁପ୍ତ କାହିଁ ରଖିଲେ କାହିଁକି, ମାନେ କହିଲେ କ'ଣ ହବ? କହିଲେ ଅସୁବିଧା, ସେ ତ ନାହିଁ କେଉଁଠି, ଆଉ ତାକୁ ଆଣିବେ କେଉଁଠୁ, ପାଇବେ କେଉଁଠୁ? ହଁ, ଏ ଯେଉଁ ଜିନିଷଟା ମୁଁ ଯଦି କେଉଁଠି ନାହିଁ ଚନ୍ଦ୍ରକଳ୍ପ ସତରେ କଣ ଆପଣଙ୍କ ପାଖରେ ଗ୍ରନ୍ଥ ଅଛି? ଯଦି ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ, ନଚେତ ନନ୍ଦଙ୍କ ପାଖରେ ତ ଅଛି। ତେବେ ଚନ୍ଦ୍ରକଳ୍ପରୁ ଏଇଟା ଉଦ୍ଧୃତ ହେଇଛି, ଆଉ କଣ ଲେଖା ହେଇଛି? ଚନ୍ଦ୍ରକଳ୍ପର ବହୁତ କଥା ଅଛି ଏ ସମୟ କଥା, ତେଣୁ ସମୟ ଆସିଲେ ମୁଁ କହିବି। ଏ ଯେଉଁ ସାତ ଦିନ ସାତ ରାତି ଅନ୍ଧାର କଥା କହୁଛନ୍ତି, ଆମର ଦର୍ଶକ ଜାଣିବାକୁ ଚାହୁଁଛୁ ଏଇଟା କେବେ ହବ, କି ସମୟ ସେମିତି ରହିଛି କି? ତ ମୀନ ଶନି କଥା କହିଛନ୍ତି, ତେଣୁ ସାତ ଦିନ ସାତ ରାତ୍ରଟା ତା ଆଗରୁ କହିଛନ୍ତି, ସାତ ଦିନ ସାତ ରାତ୍ରଟି ରାତ୍ର ହେବ ହେବ ନିଶ୍ଚୟ। ତେଣୁ ଇଏ ଆଧେରେ କହିଲେ ଦିବ୍ୟ ସିଂହ ଥିବ ସେଇ ବେଳର ପୃଥିବୀ ହୋଇଯିବ ଘନ ଅନ୍ଧାର, ତେଣୁ ଏଇ ଯୋଉ ଘନ ଅନ୍ଧାର ହବ ସେ ପୁଣି ଦିବ୍ୟାରେ ହବ, ସିଂହଙ୍କ ସମୟରେ ବି ହବ। ହଁ, ଦିବ୍ୟ ସିଂହଙ୍କ ସମୟରେ ହବ। ଆପଣ ରାଜାଙ୍କ, ତେଣୁ ଦିବ୍ୟ ସିଂହ ଏଇଖା ବହୁତ ଦିନ ଅଛନ୍ତି, ଆଉ ତାଙ୍କୁ ବୋଧେ ମୋ ଅନୁମାନ 72 ଖଣ୍ଡେ ହବ, 70 ବର୍ଷ, 70 ବର୍ଷ। ହଁ, ସେ ମୋତେ ଠିକ କହିଲେ। ହଁ, ଠିକ କହିଲେ ଆପଣ। ଭେଟିଛନ୍ତି କେବେ ଆପଣ ତାଙ୍କୁ? ହଁ, ଦେଖିଛନ୍ତି, ମୁଁ କଥାବାର୍ତ୍ତା ଦୁଇ ଥର ହେଇଛି, ସେଥିରେ କିଛି ନାହିଁ। କ'ଣ କହିଲେ ଆପଣଙ୍କୁ? କ'ଣ, ମୋର ବହୁତ ମନେ ନାହିଁ, ବହୁତ ଦିନ ତଳ କଥା, ଘରକୁ ଯାଇଥିଲି, ଭୁବନେଶ୍ୱର ବି ତାଙ୍କର ଗୋଟା ଅଛି ସେଠି, ତେଣୁ ଦିବ୍ୟ ସିଂହଙ୍କର ଅବସ୍ଥା ଯୋଉ ରକମ, ମୋର ଅବସ୍ଥା ସେଇ ରକମ। ହଁ, ଜଗନ୍ନାଥଙ୍କ ପାଖରେ ଯିଏ ଅଛନ୍ତି, ଅସୁତଙ୍କ ପାଖରେ ସେଇ ଅଛନ୍ତି, ତେଣୁ ଚେହେରା ପ୍ରାୟ 19-20 ଆସିବ। ତାହେଲେ ଏଇ ଯୋଉ କଥାଟି ଆପଣ କହିଲେ, ଏଇଟା ଆପଣ କାହାକୁ ସଙ୍କେତ ସଙ୍କେତ କ'ଣ ମିଳୁଛି? ଏଇ ଯୋଉ କଥାଟି ଆପଣ କହିଲେ, ଏଇ ଯୋଉ ସଙ୍କେତ, ଏ ଆଗକୁ କ'ଣ ହବ ପୁଣି ସମୟ କାଳ ଦେଖେ ତମକୁ ଡାକିବି। ଆଚ୍ଛା, ମୁଁ ଏଇଟା ଦେଖିସାରେ ତମେ କ'ଣ ବଜାଉଛ, ତାପରେ ତୁମ ନା ଆଡ୍ରେସ, ନାଇଁ ନିଶ୍ଚିତ ସବୁ ଆମେ ଆମର ନା ଆଡ୍ରେସ ସବୁ ଆମେ ଦେବୁ, ଆଉ ଆମେ ଏତିକି ବି ଆପଣ କହି ରଖୁଛୁ ଯାହାଟା ରେକର୍ଡିଂ ହେଉଛି ସବୁ କିଛି ଦେଖେଇବୁ, ବିଲକୁଲ ଅନକଟ୍ ଆଉ ଅନଏଡିଟେଡ୍ ଭିଡ଼ିଓ ଆପଣ ମାନେ ଦେଖିବେ, ଏଥିରେ କୌଣସି କଟ୍ ହବ ନାହିଁ, କୌଣସି ଏଡିଟ୍ ମଧ୍ୟ ହବ ନାହିଁ, ଯାହା ଦେଖୁଛନ୍ତି ସେଇଟା ଆପଣ ଦେଖିବାକୁ ପାଇବେ। ତେବେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ନିକଟରେ ଆମେ ଯୋଉ ଶୁଣିଲେ ଦେଖିଲେ ଇନ୍ଦୁ ପରେ ବିନ୍ଦୁ ମହାପୁରୁଷ ଲେଖିଛନ୍ତି ମଧ୍ୟ, ଏ ବିଷୟରେ କ'ଣ ଆପଣଙ୍କର ମତ? ଇନ୍ଦୁ ପରେ ବିନ୍ଦୁ ହେଇନଥିବ, ଆଚ୍ଛା, ଇନ୍ଦୁ ତଳେ ଥବ ବିନ୍ଦୁ, ମହାପୁରୁଷ କ'ଣ ଲେଖିଛନ୍ତି? ଇନ୍ଦୁ ଉପରେ ବିନ୍ଦୁ, ନାଇଁ ଇନ୍ଦୁ ତଳେ ଥିଲେ, ମତେ ବହୁତ ଲୋକ ଆସି ପଚାରିଛନ୍ତି ଉପରେ ଥିଲେ, ନାଇଁ ଆପଣ ଦେଖନ୍ତୁ ଆମ ପାଖରେ ଫଟୋ ଅଛି, ନାଇଁ ମୁଁ ଦେଖିଛି, ମାନେ ମୁଁ ଫଟୋଟା ଆପଣ ଦେଖିଦେଉଛି, ହେଲା କି, ଫଟୋଟା ମୁଁ ଆପଣ ଦେଖିଦେଉଛି, ସେ ଲେଖିଛନ୍ତି ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ଅତି ବିଚିତ୍ର କଥା ମାନ ଘଟିବ ଯେ ତୁରିତେ। କ'ଣ ଘଟିବ, କ'ଣ ଘଟିବ, କ'ଣ
କଣ ଘଟିବ? ବହୁତ କଥା ଘଟିବ। କଣ ଘଟିବ ଟିକେ ଅଳ୍ପ କିଛି କୁହନ୍ତୁ। ସଂସାରରେ ବହୁତ କଥା, ସେ କଥା ଆଉ ଏତେ ମୋର ମନେ ଅଛି, ମୁଁ ସବୁ ମାଳିକା ପଢି ପଢିକିରି। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ତାରା ଅଛି ଉପରେ, ଚନ୍ଦ୍ର ଅଛି ତଳେ। ହଁ ସେ ଠିକ। ଏଇଟା ଆଚ୍ଛା, ଏଇଟା ହଉଛି ଯୋଉଟା ଆପଣ କହୁଛନ୍ତି, ତାରା ତ ଖସି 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 ତଳେ ତଳେ। ହଁ ଏଇଟା ହଉଛି ତଳେ, ତଳେ ଅଛି। ପ୍ରଥମେ ପ୍ରଥମେ ଉପରେ ଥିଲା, ତାପରେ ଖସି ତଳକୁ ଆସିଛି। ଆଚ୍ଛା ବୁଝିଲେ କି? ତେବେ ଏଇଟା କଣ ସଙ୍କେତ କଣ ଦଉଛି? ସଙ୍କେତ ଭଲ ନୁହଁ। କଣ ହବ ଆଗକୁ? ସମୟ ଭଲ ନୁହଁ ନା, ଆଗକୁ ତ ମୀନ ଶନି ଆସୁଛି ଆମେ ଜାଣିଛୁ, ତେବେ କଣ ହବ କଣ? ନାଇଁ ନାଇଁ, ଯୋଉ ମୀନ ଶନି ତ ମହାପୁରୁଷ ଲେଖିଛନ୍ତି, ମୁଁ କହିଲି। ତେଣୁ ତାପରେ ଏଇଟା ଗୋଟେ କଣ ନକାରାତ୍ମକ ସଙ୍କେତ? ମୀନ ଶନି ଆସିବାକୁ ଇଏ ଇନ୍ଦୁ ପରେ ବିନ୍ଦୁ ଦେଖା ଦେଇଛି, ଦେଖା ଦେଲେ। ତେଣୁ ନିଶ୍ଚିତ ଲୋକଙ୍କୁ ଭୟଭୀତ କରିବାଟା ମୋର ଠିକ ନୁହେଁ। ନାଇଁ ଆମେ ତ ଭୟଭୀତ କଦାପି କରୁନୁ, ଯାହା ମହାପୁରୁଷ ମାନେ ଲେଖି ଯାଇଛନ୍ତି ଆମେ ସେଇ ବିଷୟରେ ଖାଲି ଲୋକଙ୍କୁ ଜଣାଉଛୁ। ଏତିକି କହୁଛି, ସମୟ ଭଲ ନାହିଁ।